ସବୁବେଳେ ଏକାଦଶରେ ଯାହାର ବୃହସ୍ପତି ଥାଏ, ସେ ବାଳକ ଜନ୍ମ ପରେ ତା ପିତାର ଅଶେଷ ଉନ୍ନତି ହୋଇଥାଏ। କିନ୍ତୁ ପିତାଙ୍କ ମୃତ୍ୟୁ ପରେ ତାର ଅବସ୍ଥା ଟଳମଳ ହୁଏ। कफन नसीब नहीं होता। ତା ମାନେ ସେ ଲୋକର ମୃତ୍ୟୁ ଏଭଳି ଏକ ଅଜଣା ଜାଗାରେ ହେଇଯିବ କି ଜାଣିପାରିବେ ନାହିଁ। ତାର ନିଜର ଜ୍ଞାତି କୁଟୁମ୍ବଙ୍କ ଅଜଣାତରେ ହେଇଯିବ। ପିତା ଜୀବିତ ଥିଲାବେଳେ ପିତାଙ୍କର ପିନ୍ଧୁଥିବା ସୁନା ହାର ପିତା କିଛି ଦିନ ପିନ୍ଧିଲା ପରେ ତା ପୁତ୍ରକୁ ଦାନ କରିବା ଦରକାର ଏବଂ ପୁତ୍ର ତାକୁ ସବୁବେଳେ ରଖିଥିବା ଦରକାର। ପିତାଙ୍କର ଅବର୍ତ୍ତମାନରେ ସେ ସବୁବେଳେ ପିନ୍ଧିଲେ ବୃହସ୍ପତି ତାଙ୍କର ରକ୍ଷା କବଚ ହୁଅନ୍ତି, ଏଭଳି ବିପଦକୁ କାଟି ଦିଅନ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଆଜି ବୃହସ୍ପତି ସିରିଜର ଆଉ ଏକ ପାଦ ଆଗକୁ ଯାଇ ବିଚାର କରିବା ଏକାଦଶ ବୃହସ୍ପତି। ଏକାଦଶ ସ୍ଥାନ, ଯାହା ଇଚ୍ଛା ପୂର୍ତ୍ତିର ସ୍ଥାନ, ଯାହା ଲାଭର ସ୍ଥାନ, ଯାହା ସଫଳତାର ସ୍ଥାନ, ସେଠି ବୃହସ୍ପତି ରହିଲେ ଅତି ଉଚ୍ଚ ଫଳ ଦେବା କଥା। କିନ୍ତୁ ତା ଦେହରେ ବି ବ୍ୟତିକ୍ରମ ଅଛି। ଯେତେବେଳେ ଏକାଦଶରେ ଯାହାର ବୃହସ୍ପତି ଥାଏ, ସେ ବାଳକ ଜନ୍ମ ପରେ ତା ପିତାର ଅଶେଷ ଉନ୍ନତି ହୋଇଥାଏ। କିନ୍ତୁ ପିତାଙ୍କ ମୃତ୍ୟୁ ପରେ ତାର ଅବସ୍ଥା ଟଳମଳ ହୁଏ। ତାକୁ ସାଧାରଣ ସେ ସାଧାରଣ ବ୍ୟକ୍ତି ମଧ୍ୟ ତାକୁ ହାତ ମାରିଦେବାକୁ ପଛାନ୍ତି ନାହିଁ। ଏ ଉଦାହରଣ ଦେବା ପୂର୍ବରୁ ମୁଁ ପ୍ରଥମେ କ୍ଷମା ମାଗି ନିଏ। ମୋର କାହାର ବ୍ୟକ୍ତିଗତ ଜୀବନ ଉପରେ ଆଙ୍ଗୁଠି ଦେଖାଇବାର ଅଧିକାର ନାହିଁ ବା ସେ ସତ୍ସାହସ ବି ନାହିଁ। ମୁଁ କେବଳ ଏଇ ଉଦାହରଣ ସାରସ୍ୱତ ଦିଗ ପ୍ରତି ସମର୍ପିତ। ଉଦାହରଣ ସ୍ୱରୂପ ଅନିଲ ଅମ୍ବାନୀ। ଅନିଲ ଅମ୍ବାନୀଙ୍କ ଜନ୍ମ ପରେ ତାଙ୍କର ପିତା ଧୀରୁଭାଇ ଅମ୍ବାନୀଙ୍କର ଅଶେଷ ଉନ୍ନତି ହୋଇଥିଲା। କିନ୍ତୁ ଧୀରୁଭାଇ ଅମ୍ବାନୀଙ୍କ ମୃତ୍ୟୁ ପରେ ତାଙ୍କର ଯେଉଁ ସମ୍ପତ୍ତିର ସିଂହଭାଗ ସାନ ପୁଅ ଅନିଲ ଅମ୍ବାନୀକୁ ଯାଇଥିଲା। ତଥାପି ଆଜି ଅନିଲ ଅମ୍ବାନୀଙ୍କର ଅବସ୍ଥା କ'ଣ ହେଇଛି, ଆପଣମାନେ ସମସ୍ତେ ଜାଣନ୍ତି। ଆହା, ଏକାଦଶ ବୃହସ୍ପତିର ପ୍ରଭାବ। ଏକାଦଶ ବୃହସ୍ପତି କୁହେ ଯେ ସେ ବ୍ୟକ୍ତିର ଶେଷ ସମୟ ଲାଲ କିତାବରେ କୁହାଯାଇଛି, कफन नसीब नहीं होता। ତା ମାନେ ସେ ଲୋକର ମୃତ୍ୟୁ ଏଭଳି ଏକ ଅଜଣା ଜାଗାରେ ହେଇଯିବ କି ଜାଣିପାରିବେ ନାହିଁ। ତାର ନିଜର ଜ୍ଞାତି କୁଟୁମ୍ବଙ୍କ ଅଜଣାତରେ ହେଇଯିବ। ତେଣୁ ତା ପାଇଁ ପ୍ରତିକାର କୁହାଯାଇଛି ଯେ ପିତା ଜୀବିତ ଥିଲାବେଳେ ପିତାଙ୍କର ପିନ୍ଧୁଥିବା ସୁନା ହାର ପିତା କିଛି ଦିନ ପିନ୍ଧିଲା ପରେ ତା ପୁତ୍ରକୁ ଦାନ କରିବା ଦରକାର ଏବଂ ପୁତ୍ର ତାକୁ ସବୁବେଳେ ରଖିଥିବା ଦରକାର। ପିତାଙ୍କର ଅବର୍ତ୍ତମାନରେ ସେ ସବୁବେଳେ ପିନ୍ଧିଲେ ବୃହସ୍ପତି ତାଙ୍କର ରକ୍ଷା କବଚ ହୁଅନ୍ତି, ଏଭଳି ବିପଦକୁ କାଟି ଦିଅନ୍ତି। ପୁନଃ ପିତାଙ୍କର ପିନ୍ଧୁଥିବା ଘଡ଼ି, ପିତାଙ୍କର ପିନ୍ଧୁଥିବା ଚଦର, ଗଦି, ତକିଆ ସେ ୟୁଜ୍ କଲେ ସେ ବୃହସ୍ପତି ଏକାଦଶର କୁପ୍ରଭାବ ତାଙ୍କ ପାଖେ କଟି ଯାଇଥାଏ। ଏବଂ ଏକାଦଶ ବୃହସ୍ପତି ନହେଲେ ତାଙ୍କୁ ଅତି ଖରାପ ଫଳ ଦେଇଥାନ୍ତି। ତେଣୁ ୟାର ପ୍ରତିକାର କରିବା ପାଇଁ ଓସ୍ତ ଗଛ ମୂଳରେ ଜଳ ଦିଅନ୍ତୁ ଏବଂ ବୃହସ୍ପତିଙ୍କର ଗୁରୁବାର ଠାରୁ ଲଗାତାର 43 ଦିନ କେଶର ତିଳକ କରନ୍ତୁ ମଥାରେ। ପୁନଃ ପକେଟରେ ସବୁବେଳେ ହଳଦିଆ ରୁମାଲ ରଖନ୍ତୁ ଏବଂ ସେ ଘରର ପଶ୍ଚିମ ଦିଗରେ ହନିକମ୍, ମହୁ ଫେଣାର ପେଣ୍ଟିଂ କରନ୍ତୁ, ତାହେଲେ ସୁଫଳ ନିଶ୍ଚିତ ମିଳିବ। ଇଏ ଯେଉଁ ବୃହସ୍ପତି ଏକାଦଶରେ ଥାନ୍ତି, ଏମାନଙ୍କର କୁଫଳ ବିଶେଷତଃ ଲାଲ କିତାବ ଅନୁଯାୟୀ ଦ୍ୱିତୀୟ ଫେଜ୍, ଯାହା 50 ବର୍ଷ ପରେ ଆରମ୍ଭ ହୋଇଥାଏ, ତାହା ଦେଖିବାକୁ ମିଳିଥାଏ। ତେଣୁ ବୃହସ୍ପତି ଏକାଦଶରେ ମଧ୍ୟ ନକାରାତ୍ମକ ପ୍ରଭାବ ଦିଅନ୍ତି, ଯାହା ସାଧାରଣ ଭାବେ ଜଣା ନାହିଁ। ଏ ବ୍ୟକ୍ତିମାନେ ସେମାନେ ଅଣ୍ଡା ଆଭଏଡ଼ କରିବା ଦରକାର, ଆସନ ପକାଇ ପୂଜା କରିବା କଥା ନୁହଁ ଏବଂ କୌଣସି ମୃତ ଲୋକର ଶବଧାରରେ ଦରକାର ହେଉଥିବା ଦ୍ରବ୍ୟ, ଯଥା ନୂଆ ଚଦର ହେଲା, ବେଡ଼ସିଟ୍ ହେଲା ବା କଫିନ୍ ହେଲା ବା ଫୁଲମାଳ ହେଲା ବା ଶବଧାରରେ ଯାଉଥିବା ଲୋକଙ୍କ ପାଇଁ ଖାଦ୍ୟ ହେଲା, ଏସବୁ ଦେବା ଦ୍ୱାରା ସେମାନଙ୍କର ଯେଉଁ ଥାଏ ଯେ ଅଜଣାତରେ କେଉଁ ଜାଗାରେ ଅଜଣା ସ୍ଥାନରେ ତାଙ୍କର ଦେହାନ୍ତ ହେଇଯିବ, ସେ ଦୋଷ କଟିଯାଏ। ତେଣୁ ବୁଝନ୍ତୁ, ଖାଲି କହିଦେଲେ ହେବନି। ଯସ୍ୟ କେନ୍ଦ୍ରେ ବୃହସ୍ପତି କିଂ କୁର୍ବନ୍ତି ଗ୍ରହାଣ। ତେଣୁ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଜ୍ଞା। ପୁଣି ଦେଖାହେବ ନୂତନ ଅଧ୍ୟାୟରେ। ନମସ୍କାର।